नमस्कार नुआ सकाळरे सबु चासी भाई भणी मानंकु अन्नदाता रा एक नूतन अध्याय को स्वागत करूछि मो स्नेहा एबे आसंतु जिबा कार्यक्रम को आ जानिबा मुख्यांश गुडीक चिनाबादाम फसलरे समन्वित पद्धति रे रोग पोखो परिचालना बड़ पोखरी रे मत्स्य संपदर विकास निमन्ते बड़ आंगुलिका चाळा छाडिबा चासी भाई माने एक खरीफ ऋतु रे चासो हेउथिबा फसल गुडीक मध्यरु धानर परिमाण सबुठु अधिक हेले अनेक चासी सेमानकर ढीप जमी गुडीक रे धान अपेक्षा अन्य किछि फसलर चासो करिथांति एई ऋतु रे तैलबीज फसल मानक मध्यरे सबुठारु अधिक चासो हुए चिनाबादा किंतु देखा जाउछि जे अधिकांश चासी चिनाबादाम बुणिला परे घास लटा सफा करि सार पकाइबा परे आउ फसलर एतेटा जत्न नियन्ति नाही इस समय चिनाबादाम रे अनेक गुड़िए रोग पोक लगे रोग प्रतिकार किपर से विषय केन्द्रापड़ा जिलार कीट तत्वविद मनोज कुमार राउत कौन परामर्श देखंतु देखिबा वर्तमान चाषी मैंने बादाम चाष कर बादाम चाषे विभिन्न प्रकार समस्या देखा से समस्या मध्य मुख्यतः रोग पोक समस्या बहुत बेसिवार देखा जहाद्वारा कि आम निश्चिंत भाव में आम अमल कम रेणु बर्तमान ठीक भाव में आम विशेषज्ञ मान सहित परामर्श करें जी उचित पदक्षेप ना निश्चिंत भाव में आम जो चिनाबादाम फसल जी आम अमल पाइबा कथा लाभवान निश्चित भाव में हो पार तेणु बर्तमान आम देखा चिनाबादाम फसल प्राय कोड़ा कुछ बर्तमान सरीगला बर्तमान तार ओल आस फूल आसीजा समय होमर यही समय विभिन्न प्रकार ये देखा जाए तेणु बादाम जो विभिन्न प्रकार आहरी पोक मानद शोषक पोक एक प्रकार पोक जोटा कि बादाम पत्र रस खाए जो आम थ्रीप्स रहा अंकुणिया पोक से जो थ्रीप्स मान रोच से माने कुणिया पोक मान रही जी पत्र को सब खाईदे पत्र गुड़ा सब धलाई परवर्त अवस्था आप देखिए शह शह आकार पत्र सब धला जाइ पत्र रस नोड़गला देखा जमी जलीगला देखा तेणु ये थ्रीप्स को जमीन नियंत्रण करने विभिन्न प्रकार आजिकल बजार औषध मिलू तेणु चाषी मैंने से प्रकार सब औषध व्यवहार करा दरकार जता आम एसिटामिप्रिड 20% एसपी किंवा थायोमेथोक्जाम 25% डब्ल्यूजी एक लिटर पानी अधा ग्राम हिसाब से मिसेकि सर्फ सांपो कि बजार जो अठा मिलू मिसेकि आम सिंचन करें तेणु शोषक पोक दाव आम रक्षा कर बर्तमान देखिए पत्र सब दाग सब देखा छोट छोट दाग सब देखा हलदिया दाग देखा एवं से दाग आस्ते आस्ते व्यापी जिते मेघुआ पाग हम जिते आम वर्षा ये हम लग रहा से समस्याटा अधिक हम तेणु ये रोचे आम कुछ बादाम टीका रोग यहाँ हूँ गोटे फिंपीजनित रोग ये जेहेतु आम जानचे पत्र हूँ मुख्य खाद्य प्रस्तुत करने तेणु आम पत्र को यदि सुस्थ रखा तो गच सुस्थ रहा जो फल फूल हम सी ठीक भाव हो पार तेणु आम जो टीका रोग रहा टीका रोग को आम निराकरण करा पड़ो जो मैंने बादाम लगे सारे बर्तमान तो लगे समय सरला आगामी दिन में रवि ऋतु में बादाम चाष कर निश्चित भाव में बिहन विशोधन करके लगे बिहन विशोधन आम ट्राइकोडर्मा बिरीडी गोटे अच्छी जोटाक जैव फिंपीनाशक आम एक के जी मंजी जी 5 ग्राम हिसाब से मिसेकि विशोधन करने सुफल मिलता है ना आम कार्बोक्सीन आउ थीराम ये कार्बोक्सीन 37.5 भाग एवं थीराम 37.5 भाग या गोटे फिंपीनाशक होते मिश्रित फिंपीनाशक आसद्वारा आम मंजी को विशोधन करपरिया ना आम जो कार्बनडीजिम मिलू गोटे के जी मंजी आम 2 ग्राम हिसाब से मिसेकि जी आम भल भाव आम विशोधन कर मंजी की निश्चय ये रोग परवर्त अवस्था हुए जेहेतु बर्तमान आपणकर ये समस्या देखा बर्तमान आम पत्र सिंचन करेकोसी फिंपीनाशक औषध आम धर इंडोफिलेम 45 जोटा आम आसूची मानकोजेब ताकू 1 लिटर पानी आम 3 ग्राम हिसाब से मिसेक भल भाव सिंचन करमर मेटालाक्सिल 8 भाग मानकोजेब आमर
64 ବ୍ୟାଗ ଯେଉଁ ମିଶିକିରି ଆସୁଛି ଯେଉଁ ଔଷଧ ଯାହା ବଜାରରେ ରିଡୋମିଲ୍ ଆକାରରେ ମିଳୁଛି MZ72 ଆକାରରେ ମିଳୁଛି ଯଦି ଗୋଟେ ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ତା ସହିତ ଅଠା ମିଶାଇକିରି ଆମେ ଯଦି ବଜାରରେ ଯେଉଁ ଅଠା ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶାଇକି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା ତାହେଲେ ଏଇ ଯେଉଁ ଟୀକା ରୋଗରୁ ଆମେ ମୁକ୍ତ ପାଇପାରିବା। ରୋଗ ହିସାବରେ ମଧ୍ୟ ମୂଳ ପଚା ରୋଗ ମଧ୍ୟ କେତେକାଂଶରେ ଦେଖାଯିବ। ମୂଳ ପଚା ରୋଗକୁ ଯେମିତି କହିଲି ବିହନ ବିଶୋଧନ ତାକୁ ମଧ୍ୟ ମୂଳରୁ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଔଷଧ କହିଲି ତାକୁ ଯଦି ଆମେ ମୂଳକୁ ସ୍ପ୍ରେ କରିବା ବା ଗଛକୁ ସ୍ପ୍ରେ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ମୂଳ ପଚା ରୋଗକୁ ଆମେ ନିଶ୍ଚିନ୍ତ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଆମର ପତ୍ରରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଲିଫ୍ ମାଇନର ଗୋଟେ ଅଛି ପତ୍ର ସୁଡ଼ଙ୍ଗକାରୀ ପୋକ ଆମର ଦେଖାଯାଏ ତାକୁ ମଧ୍ୟ ଯଦି ଆମେ ପତ୍ର ଦେଖିବେ ସବୁ ଦାଗ ଦାଗ ହେଇକିରି ଯେମିତି ପତ୍ରରେ ଯେମିତି ସୁଡ଼ଙ୍ଗ କଲା ଭଳିଆ ଦେଖାଯିବ ଜିଗଜାଗ ହେଇକିରି ଆମର ସବୁ ଗାର ସବୁ ପଡ଼ିଥିବ ତେଣୁ ଆକୁ ମଧ୍ୟ ଆମେ ଯଦି ନିୟନ୍ତ୍ରଣ କରିବାକୁ ହେଲେ ଆଜିକାଲି ବଜାରରେ ବିଭିନ୍ନ ପ୍ରକାର ଔଷଧ ମିଳୁଛି ଆମେ ତା'ଦ୍ୱାରା କ୍ୱିନାଲଫସ୍ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିପାରିବା କିମ୍ବା ଟ୍ରାଇଜୋପସ୍ ତାକୁ ମଧ୍ୟ 1 ଲିଟର ପାଣିରେ 2 ml ହିସାବରେ ତାକୁ ମିଶାଇକି ସିଞ୍ଚନ କରିପାରିବା। ବଜାରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଔଷଧ ମିଳୁଛି ତାକୁ ଯଦି ଆମେ ଭଲ ଭାବରେ ମିଶାଇକିରି ସିଞ୍ଚନ କରିବା ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପୋକର ସମସ୍ୟା ମଧ୍ୟ ଦୂର ହେବ। କୃଷିର ଏକ ଆନୁଷାଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏ ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି। ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଜଳଭଣ୍ଡାରଗୁଡ଼ିକ ରହିଛି। ଏହି ଜଳଭଣ୍ଡାରଗୁଡ଼ିକରେ ମାଛ ଜାଆଁଳା ପ୍ରସ୍ତୁତି କରି କିପରି ମାଛ ଚାଷୀମାନଙ୍କୁ ଦିଆଯାଇପାରିବ ସେହି ବିଷୟରେ ସରକାରଙ୍କ ଦ୍ୱାରା ମତ୍ସ୍ୟ ସମବାୟ ସମିତି ଗଠନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ବଡ଼ ପୋଖରୀଗୁଡ଼ିକରେ 25 ଗ୍ରାମରୁ ଉର୍ଦ୍ଧ୍ୱ ଓଜନର ମାଛ ଜାଆଁଳା ଛଡ଼ାଯାଇପାରିବ। ମତ୍ସ୍ୟ ସମ୍ପଦର ବିକାଶ ନିମନ୍ତେ ବଡ଼ ଆଙ୍ଗୁଳିକା ଜାଆଁଳା କିପରି ଭାବରେ ଚାଷୀମାନଙ୍କୁ ପଠାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା। ଓଡ଼ିଶାରେ ଯେତେ ସବୁ କ୍ଷୁଦ୍ର ମଧ୍ୟମ ଜଳଭଣ୍ଡାରଗୁଡ଼ିକ ଅଛି ସେହି ଜଳଭଣ୍ଡାରଗୁଡ଼ିକରେ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିମାନ ଗଠନ କରାଯାଇ ସେହି ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକଙ୍କର ଆର୍ଥିକ ଉପାର୍ଜନ ପାଇଁ ଏକ ଓଡ଼ିଶା ସରକାରଙ୍କ ଏହି ଯୋଜନା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ନୟାଗଡ଼ ଜିଲ୍ଲା ପାଇଁ ଭଞ୍ଜନଗର ହେଚେରୀରୁ ଜାଆଁଳା ଆମେ ସେମାନଙ୍କୁ ଦେଉଛୁ। ମାଛ ଚାଷ କହିଲେ ଆମେମାନେ ପୋଖରୀ ଗାଡ଼ିଆ ଏଭଳି ଜାଗାରେ ମାଛ ଚାଷ ହେବା ଆମେ ଶୁଣିଛୁ ବା ଦେଖିଛୁ କିନ୍ତୁ ଜଳଭଣ୍ଡାରଗୁଡ଼ିକରେ ମାଛ ମହଜୁଦ ରଖି ତାର ଅଭିବୃଦ୍ଧି କରାଇ ସେଥିରୁ ଉତ୍ପାଦନ ବୃଦ୍ଧି କରିବାର ବହୁତ ଆମେ କମ୍ ଉଦାହରଣ ଅଛି କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଏହି ଯେଉଁ ଯୋଜନା ପ୍ରମୋସନ୍ ଅଫ୍ ରିଜର୍ଭର ଫିସରୀ ପ୍ରଡକ୍ସନ୍ ଏହି ଯୋଜନା ଆନୁକୂଲ୍ୟରେ ଜଳଭଣ୍ଡାରଗୁଡ଼ିକରେ ଜାତୀୟ ରୋହି ଭାକୁର ମୀର ଜାଆଁଳ ମହଜୁଦ ରଖାଇ ସେମାନଙ୍କର ଅଭିବୃଦ୍ଧି କେମିତି ହେବ ସେହି ପ୍ରୟାସଟା ଆମେ ମତ୍ସ୍ୟ ବିଭାଗ ଦ୍ୱାରା ବର୍ତ୍ତମାନ ହେଉଛି। ପୁରୁଷୋତ୍ତମପୁର ବ୍ଲକର ଡାମିଆ ମାରୁ ଘାଇକୁ ଜାଆଁଳ ଯିବାର କାର୍ଯ୍ୟକ୍ରମ ଅଛି। ସେଇ ଯେଉଁ ଛୋଟିଆ ମାଇନର ଇରିଗେସନ୍ ପ୍ରୋଜେକ୍ଟଟି 84 KG ଜାଆଁଳ ସେଇ ପ୍ରୋଜେକ୍ଟକୁ ଯାଉଛି। ଏହାର ମୂଳ ଆଭିମୁଖ୍ୟ ହେଲା ଯେ ଏଇ ଯେଉଁ ଆଡ଼ଭାନ୍ସ ଫିଙ୍ଗରଲିଙ୍ଗ ଗୁଡ଼ିକ ଜଳଭଣ୍ଡାରରେ ମହଜୁଦ କରାଇ ସେହି ଜଳଭଣ୍ଡାରରେ ମତ୍ସ୍ୟ ଉତ୍ପାଦନର ଅଭିବୃଦ୍ଧି କରିବା ଦ୍ୱାରା ଏମାନଙ୍କର ଏଇ ମାଛର ବିପଣନ ହେବା ଦ୍ୱାରା ଯେଉଁ ମତ୍ସ୍ୟଜୀବୀ ମାନେ ସେହି ଜଳଭଣ୍ଡାର ଉପରେ ନିର୍ଭର କରି ନିଜର ଜୀବିକା ଉପାର୍ଜନ କରୁଛନ୍ତି ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିବାର ଏକ ଲକ୍ଷ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲାକୁ 1600 KG ଉର୍ଦ୍ଧ୍ୱ ଆଡ଼ଭାନ୍ସ ଫିଙ୍ଗରଲିଙ୍ଗ ଆମେ ବିଭିନ୍ନ ଜଳଭଣ୍ଡାରକୁ ଯୋଗାଇ ଦେଇଛୁ ଏବଂ ନୟାଗଡ଼ ଜିଲ୍ଲାକୁ ମଧ୍ୟ 1000 KG ଉର୍ଦ୍ଧ୍ୱ ଜାତୀୟ ଜାଆଁଳ ଆମେ ଯୋଗାଇ ଦେଇଛୁ। ଛୋଟ ଜାଆଁଳ ମହଜୁଦ କଲେ ଜଳଭଣ୍ଡାରଗୁଡ଼ିକରେ ସେମାନଙ୍କୁ ଶିକାରୀ ମାଛ ଖାଇଯିବାର ବହୁତ ସମ୍ଭାବନା ଥିଲା ଏବଂ ଅଛି ମଧ୍ୟ। ତେଣୁ ଏଭଳି ସାଇଜ୍ରେ ମାଛ ଆମେ ଜଳଭଣ୍ଡାରରେ ମହଜୁଦ କରିବା ଯଦ୍ୱାରା କି ସେମାନେ ଶିକାରୀ ମାଛଙ୍କର କବଳରୁ ନିଜକୁ ରକ୍ଷା କରିପାରିବେ। ଗଞ୍ଜାମ ଜିଲ୍ଲାରେ 2400 ହେକ୍ଟର ଜଳାୟତନ ଜଳଭଣ୍ଡାରଗୁଡ଼ିକର ଅଛି। ଏଇ ଯେଉଁ 24 ଜଳଭଣ୍ଡାର ଗଞ୍ଜାମ ଜିଲ୍ଲାରେ ଅଛି ସେହି ଜଳଭଣ୍ଡାରଗୁଡ଼ିକରେ ମତ୍ସ୍ୟ ଉତ୍ପାଦନର ବୃଦ୍ଧି ପାଇଁ ଓଡ଼ିଶା ସରକାରଙ୍କ ଏଇ ଯେଉଁ ଯୋଜନା ଏହି ଯୋଜନାରେ ହେକ୍ଟର ପିଛା 2 KG ଜାଆଁଳ ମହଜୁଦ ରଖି 25 ଗ୍ରାମରୁ ଉର୍ଦ୍ଧ୍ୱ ଜାଆଁଳ ମହଜୁଦ ରଖି ମତ୍ସ୍ୟ ଉତ୍ପାଦନ କରିବା ପାଇଁ ଆମର ଲକ୍ଷ୍ୟ ସ୍ଥିର କରିଛୁ।
ଏହି ପ୍ରକ୍ରିୟା 24 ଜଳଭଣ୍ଡାର ଗୁଡ଼ିକରେ ମାଛ ଜାଳ ଛଡ଼ା ହେବ। ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 1600 କେଜି 25 ଗ୍ରାମର ଉର୍ଦ୍ଧ ସାଇଜ୍ର ରୋହି ଭାକୁର ମୀର ଜାଳ ଛଡ଼ା ହୋଇସାରିଲାଣି। ଆଜି ଏ ଦାମିଆ ମାରୁଘାଇ ପୁରୁଷୋତ୍ତମପୁର ବ୍ଲକର ସେଇ ବ୍ଲକକୁ ଆମେ ଜାଳ ଦେବା ବ୍ୟବସ୍ଥା କରୁଛୁ। ଏଇ ଏଇ ଯେଉଁ ଦାମିଆ ମାରୁଘାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ, ଆମେ ଦେଖିଛୁ ଚାଷ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ହେଉନା କାହିଁକି ମହିଳାମାନଙ୍କର ସହଭାଗିତା ଯେତେବେଳେ ଆସିଯାଉଛି ତାହାର ଉତ୍ପାଦନ ବଢ଼ିଯାଉଛି। କାରଣ ସେମାନଙ୍କର ଯେଉଁ ଆତ୍ମୀୟତା ଆଉ ସେମାନଙ୍କର ଯେଉଁ କାମ କରିବାର ପ୍ରତି ଯେଉଁ ଉତ୍ସର୍ଗୀକୃତ ମନୋଭାବ, ସେଥିଯୋଗୁଁ ସେମାନେ ଯେକୌଣସି କ୍ଷେତ୍ରରେ ଏ ଚାଷ କାମରେ ଯେତେବେଳେ ସେମାନେ ଓହ୍ଲାଉଛନ୍ତି ସେମାନେ ସଫଳ ହେଉଛନ୍ତି। ତାର ଏହି ଦାମିଆ ମାରୁଘାଇ ଏକ ଜ୍ୱଳନ୍ତ ଉଦାହରଣ। ଏଠି 36 ଜଣ ମହିଳା ସେମାନେ ଅଣ୍ଟା ଭିଡ଼ିଛନ୍ତି ବୃହତ ଏ ଜଳଭଣ୍ଡାରରେ ମାଛ ଚାଷ କରି ମତ୍ସ୍ୟର ଉତ୍ପାଦନ ଅଭିବୃଦ୍ଧି କରିବା ପାଇଁ। ଆଉ ତାହାକୁ ଓଡ଼ିଶା ସରକାରଙ୍କ ଏକ ମତ୍ସ୍ୟ ବିଭାଗ ଦ୍ୱାରା ଏ ସହଯୋଗର ହାତ ବଢ଼ାଯାଇଛି। ଆଜି ତ ଯେଉଁ ଜାଳ ସେମାନଙ୍କୁ ମହଜୁଦ କରାହେବ, ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ତାଙ୍କର ଜଳଭଣ୍ଡାରରେ ଏ ବର୍ଷ ଆସନ୍ତା ବର୍ଷ ଯେତେବେଳେ ସେମାନେ ମାଛ ମାରିବେ ନିଶ୍ଚିତ ଭାବେ ତାଙ୍କର ଉତ୍ପାଦନ ଅଭିବୃଦ୍ଧି ବଢ଼ିବ ଏବଂ ଯଦ୍ୱାରା କି ତାଙ୍କର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଆସିବ। ସରକାରଙ୍କର ଏ ଯେଉଁ ମାଛ ଜାଳ ଛାଡ଼ିବା ପ୍ରୋଗ୍ରାମ ରହିଛି, ଏ ଚଳିତ ବର୍ଷ 17-18 ପାଇଁ ଗଞ୍ଜାମ ଜିଲ୍ଲାର 24 ରିଜର୍ଭର ଠିକ କରାହେଇଛି, ଯେଉଁ ରିଜର୍ଭର କି 40 ହେକ୍ଟରରୁ ଅଧିକା, ମାନେ 100 ଏକରରୁ ଅଧିକ ପ୍ରାୟ ରିଜର୍ଭରକୁ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି ଯେଉଁ ଅଛନ୍ତି ପ୍ରାଇମେରୀ ଫିସରିଂ କୋପୋରେଟ ସୋସାଇଟି, ତାଙ୍କୁ ଟ୍ୟାଗ୍ କରାହେଇଛି। ସେମାନେ 5 ବର୍ଷ ପାଇଁ ଲିଜ୍ ନେଇଛନ୍ତି, ଲିଜ୍ ଭ୍ୟାଲୁ ସେମାନେ ଡିପୋଜିଟ୍ କରିଛନ୍ତି, ସେ ଲିଜ୍ ଭ୍ୟାଲୁ ଭିତରେ କିଛି ଜାଳର ଟଙ୍କା ମଧ୍ୟ ରହିଛି। ସେ ହିସାବରେ ତାଙ୍କୁ ଆଗରୁ ଜାଳ ଦିଆଯାଇଥିଲା ଫିଙ୍ଗରଲିଙ୍କସ, କିନ୍ତୁ ଏ ଯେଉଁ ଷ୍ଟେଟ୍ ପ୍ଲାନ୍ ସ୍କିମ୍ ଆସିଛି ସେଥିରେ ଏ ଯେଉଁ ରିଜର୍ଭ ପଲିସିରେ ପ୍ରମୋସନ୍ ଫର୍ ରିଜର୍ଭ ପଲିସି, ସେଥିପାଇଁ ବର୍ତ୍ତମାନ 24 ରିଜର୍ଭ ଜାଳ ଲିଫ୍ଟିଂ ଚାଲିଛି ଭଞ୍ଜନଗର ହେଚେରରୁ, ଆଉ ଗୋଟେ ଆମର ଦିଗପଣ୍ଡି ହେଚେର, ସେଥିରେ ମତ୍ସ୍ୟଜୀବୀଙ୍କର ଜୀବିକା ନିର୍ଭର କରୁଥିବା ଏ ଯେଉଁ ରିଜର୍ଭ ଉପରେ ତାଙ୍କର ସେ ପ୍ରଡକ୍ସନ୍ କେମିତି ବଢ଼ିବ ସେଥିପାଇଁ ଧ୍ୟାନ ଦେଇକରି ଏ ସ୍କିମ୍ଟା ତିଆରି ହେଇଛି। ଆଉ ପ୍ଲାନିଂ କରିଛୁ ଯେ ଟୋଟାଲ 24 ରିଜର୍ଭର ଏରିଆ ହେଉଛି 2883 ହେକ୍ଟର ୱାଟର ସ୍ପ୍ରେଡ୍ ଏରିଆ, ସେଥିରେ ଆମେ ଷ୍ଟକ୍ କରିବାକୁ ପ୍ରୋଗ୍ରାମ କରିଛୁ 5,366 କେଜି, ଆଉ ଯାହାର କଷ୍ଟ କି ବର୍ତ୍ତମାନ ଆସିବ 1,64,480। ଏସବୁ ଜାଳ ଯେ ଦିଆହେଉଛି ଏସବୁ ସରକାରଙ୍କର ମାଗଣା, ସୋସାଇଟି ତରଫରୁ କୌଣସି ପ୍ରକାର ତାଙ୍କୁ ବର୍ତ୍ତମାନ ଆର୍ଥିକ ଦେବାକୁ ପଡ଼ୁନି, ଟ୍ରାନ୍ସପୋର୍ଟେସନ୍ ମଧ୍ୟ ବର୍ତ୍ତମାନ ସରକାର ବହନ କରୁଛନ୍ତି। ପୂର୍ବରୁ ଏଇ ଜାଳ ଷ୍ଟକ୍ କରିବା ପାଇଁ ଆମର ଏ ଯେଉଁ ପ୍ରାଇମେରୀ ଫିସରମେ କୋପରେଟିଭ ସୋସାଇଟିର ମେମ୍ବରମାନେ ଅଛନ୍ତି, SHG ମା'ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଆୱାରନେସ୍ କ୍ୟାମ୍ପ କରିଥିଲୁ, ସେଥିରେ ସେମାନଙ୍କୁ ବର୍ତ୍ତମାନ ଆମେ ଟ୍ରେନିଂରେ ଦେଖେଇଛୁ ଯେ କେଉଁ ପ୍ରକାର ଜାଳ ଦିଆଯିବ, ଜାଳ କେମିତି ବର୍ତ୍ତମାନ ଏ ଜାଗାରୁ ଓଜନ କରି ସେମାନେ ନେବେ, ଜାଳର ସାଇଜ୍ କ'ଣ ହେବା ଦରକାର, ଆଉ କେତୋଟି ଜାଳ କେଜି ଫିସା ମିନିମମ୍ ଆସିବ, ଆଉ ଯେତେ 40 କେଜିରୁ ଆମେ ଅଧିକା ପରିମାଣ ନେବା ଆମକୁ ବର୍ତ୍ତମାନ ସେଇଟା ପ୍ରୋଗ୍ରାମ ଭିତରେ ଆସୁନି, ସେଥିପାଇଁ ଆମେ ସେମାନଙ୍କୁ ସେ ପ୍ରକାର ଟ୍ରେନିଂ ଦେଇଛୁ ଯେ ଜାଳ ପାଖାପାଖି 700-800 ହେଲା ପର୍ଯ୍ୟନ୍ତ ମାଛ ଧରିବେନି, ଛୋଟ ଜାଲ ଗିଲନେଟ୍ ବ୍ୟବହାର କରିପାରିବେନି, ସମସ୍ତେ ଏକତ୍ରିତ ହୋଇକି ଏଟାକୁ ସେମାନେ ହଁ କରିଛନ୍ତି, ଆଉ ସେମାନେ ଏହାଦ୍ୱାରା ବିଶେଷ ଫଳପ୍ରଦ ପାଇବେ। ଏଇ ଯେଉଁ ଆଜି ଯେଉଁ ଜାଳ ଯିବ ସେ ଦାମେମାରୁ ଘାଇରେ 36 ଜଣ ମହିଳା ଦାମେମାରୁ ଘାଇରେ ଏଇ ଯେଉଁ ଜାଳ ଛଡ଼ା ହେବ ସେଥିରେ ଚାଷ କରି ତାକୁ ବିକ୍ରି କରି ନିଜର ଆର୍ଥିକ ଅଭିବୃଦ୍ଧି କରାଇବେ। ଏହା ମତ୍ସ୍ୟ ବିଭାଗ ତରଫରୁ ମହିଳା ସଶକ୍ତିକରଣ ପାଇଁ ଏକ ଅଭିନବ ପ୍ରୟାସ।